ଯୋଉ ଆମେ ତୁଳସୀ ଗଛ ଲଗେଇଛେ, ଦେଖିବେ ଯଦି ଆଜ୍ଞା ତୁଳସୀରେ ମଞ୍ଜରୀ ଆସିଲା ବା ତୁଳସୀରେ ଯଦି ଜଟା ହେବାକୁ ଲାଗିଲେ, ତାହେଲେ ଆପଣମାନେ ଜାଣିବେ ଆପଣଙ୍କ ଘରକୁ ଶୁଭ ସଂକେତ ଆସିଲା। ଅର୍ଥାତ ତୁଳସୀ ମା ଆଜ୍ଞା ଶୁଭ ସଂକେତ ଦିଅନ୍ତି ଲକ୍ଷ୍ମୀ ଆସିବାର, ଘରର ଭାଗ୍ୟ ପରିବର୍ତ୍ତନ ହବାର। ଯେତେବେଳେ ତୁଳସୀ ବୃକ୍ଷରେ ମଞ୍ଜରୀ ଆସେ ବା ଜଟା ଆସେ, ସେ ଜଟାକୁ ତୋଳିଦେବେ। ସେ ଜଟାକୁ ନେଇ ଅକର୍ମ କର୍ମଦାୟକ ଶଙ୍କର ଭଗବାନ ସ୍ୱୟଂ ଜଟାଧାରୀଙ୍କୁ ସମର୍ପଣ କରିବେ। ଜଟା ଆଜ୍ଞା, ଜଟାଧାରୀ ଶିବଙ୍କୁ ସମର୍ପଣ କଲେ ଶଙ୍କର ଭଗବାନ ବହୁତ ଖୁସି ହୁଅନ୍ତି। ମା ତୁଳସୀ ମାତାଙ୍କର ସମ୍ମୁଖରେ ଯେତେବେଳେ ମାଙ୍କୁ ଜଳ ଦେବେ, ମାଙ୍କ ନିକଟରେ ଯେତେବେଳେ ପାଦ ତଳେ, ମାଙ୍କର ଗଛ ମୂଳରେ, ତୁଳସୀ ମୂଳରେ ଯେତେବେଳେ ଜଳ ଢାଳିବେ, 11 ଥର ଏଇ ମନ୍ତ୍ରଟିକୁ ଜପ କରିବେ, ଓମ୍ ନମ ଭଗବତେ ବାସୁଦେବାୟ। ମୋର ମା ମାନେ, ବାପା ମାନେ, ସମସ୍ତଙ୍କର ଏଇ ମନ୍ତ୍ରଟି ମନେ ରହିବ, ଓମ୍ ନମ ଭଗବତେ ବାସୁଦେବାୟ। 11 ଥର ଜପ କରି ନିଜର ମନ କଥା ତୁଳସୀ ମାଙ୍କୁ କହିବେ ଏବଂ ତୁଳସୀ ମାଙ୍କର ମୂଳରେ ପାଣି ଢାଳଟିଏ ଢାଳିଦେବେ। ଯୁଆଡ଼େ ଯେକୌଣସି ଶୁଭ କାର୍ଯ୍ୟରେ ଆପଣ ଯାଆନ୍ତୁ, ଯଦି କୌଣସି କାର୍ଯ୍ୟରେ ବାହାରିଛନ୍ତି, ଅଫିସକି ଯାଉଛନ୍ତି, ଦୋକାନକୁ ଯାଉଛନ୍ତି, ମା ତୁଳସୀଙ୍କି ମୁଣ୍ଡିଆଟିଏ ମାରିବେ। ତୁଳସୀ ମୂଳର ମାଟି ଟିକେ ଆଣି, ଯେମିତି ଆମେ ଚନ୍ଦନ ଲଗାଉଛେ, ଯୋଉ ଆମେ ତୁଳସୀ ଗଛ ଲଗେଇଛେ, ଦେଖିବେ ଯଦି ଆଜ୍ଞା